ପୁଲୱାମାରେ ଆତଙ୍କବାଦ ଆକ୍ରମଣକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟିକ ସଂଘ ପକ୍ଷରୁ ଦିଆଯାଇଥିବା ଦିନିକିଆ ଦୋକାନ ବଜାର ବନ୍ଦ ଡାକରାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲା ମୁଖ୍ୟାଳୟ ସମେତ ପାରାଦୀପ, କୁଜଙ୍ଗ, ରାହାମା, ତିର୍ତ୍ତୋଲ, ରଘୁନାଥପୁର, ମାଛଗାଁ, ବାଲିକୁଦା, ନାଉଗାଁ ଆଦି ବଜାର ସମେତ ଜିଲ୍ଲାର ଅନ୍ୟାନ୍ୟ ଛୋଟ ଛୋଟ ବଜାରଗୁଡ଼ିକରେ ମଧ୍ୟ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ବିରୋଧରେ କେନ୍ଦ୍ର ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ। ମନୋଜ, ଜଗତସିଂହପୁରରେ ବର୍ତ୍ତମାନ ବନ୍ଦର ପ୍ରଭାବ କ'ଣ? କଟକରେ ଯାହା ଆମେ ଆଲୋଚନା କରୁଥିଲୁ, ସମସ୍ତେ ସ୍ୱତଃପ୍ରଭୁତ ଭାବରେ ଆସି ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ସ୍ୱତଃପ୍ରଭୁତ ଭାବରେ ଛୋଟ ବଡ଼ ସବୁ ଦୋକାନକୁ ଆଜି ବନ୍ଦ କରିଛନ୍ତି। ଜଗତସିଂହପୁରରେ କ'ଣ ପ୍ରଭାବ ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ ମଧୁ, ଯେକି ଜଗତସିଂହପୁର ଜିଲ୍ଲା ଯେହେତୁ ପ୍ରତ୍ୟେକ ଭାବରେ ଏଥିରେ କ୍ଷତିଗ୍ରସ୍ତ ହେଇଛି ଏଇ ଯବାନଙ୍କ ମୃତ୍ୟୁ ନେଇକିରି, ତେଣୁ ଜିଲ୍ଲାବାସୀ ଏବେ ଶୋକ ସନ୍ତପ୍ତ ପାଲଟିଛନ୍ତି। 3-4 ଦିନ ହେଲାଣି, ତେଣୁ ସ୍ୱତଃପ୍ରପୃତ ଭାବରେ ଜଗତସିଂହପୁର ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆମେ ରହିଛୁ ଜଗତସିଂହପୁର ସହରରେ। ମୋ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଛୋଟ ହଉ ବଡ ହଉ, ସାମାନ୍ୟ ପାନ ଦୋକାନଟା ମଧ୍ୟ ବନ୍ଦ ରହିଛି। ଯେଉଁମାନଙ୍କ ପାଖରେ ଖବର ପହଞ୍ଚିବେ ସେମାନେ ମଧ୍ୟ ସ୍ୱତଃପ୍ରପୃତ ଭାବରେ ବନ୍ଦ କରିଛନ୍ତି। କୌଣସି ସଂଘ ଯେଉଁଠି କହିନାହିଁ ବି, ସେ ଛୋଟ ଛୋଟ ବଜାର ରହିଛି ଯେଉଁଠି ସଂଘ ନାହିଁ, ସେଠି ମଧ୍ୟ ଲୋକମାନେ ଦୋକାନ ବଜାର ବନ୍ଦ କରିଛନ୍ତି। କେବଳ ଜଗତସିଂହପୁର ସହର ନୁହେଁ, ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ରାହାମା, ମାଛଗାଁ, ବାଲିକୁଦା, ବିରିଡି, ନାଉଗାଁ ଏବଂ ପ୍ରତ୍ୟେକ ଯେତେ ବଜାର ରହିଛି ଜିଲ୍ଲାର ପାଖାପାଖି 200ରୁ ଉର୍ଦ୍ଧ ଛୋଟ ବଡ ଦୋକାନ ବଜାର ରହିଛି। ସବୁ ଦୋକାନ ବଜାର ଏବେ ବନ୍ଦ ରହିଛି। ସକାଳୁ ବ୍ୟବସାୟୀ ସଂଘମାନ ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ସେମାନେ ଦାବି କରିଛନ୍ତି ଯେ କି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉ, ଏ ଯୋଉ ଆତଙ୍କବାଦକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆତଙ୍କବାଦର ଚରାଭୂଇଁ ପାଲଟିଥିବା ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ସମସ୍ତ ବ୍ୟବସାୟୀମାନେ ବନ୍ଦ କରିଛନ୍ତି। କିନ୍ତୁ ଦେଖାଯାଇଛି ଯାନବାହନ ଚଳାଚଳ ସ୍ୱାଭାବିକ ଅଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଠିକ୍ଠାକ୍ ଚାଲିଛି, କିନ୍ତୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବ୍ୟବସାୟୀମାନେ ମଧ୍ୟ ସକାଳେ ଟିକେଟିଂ କରିଥିଲେ ଏବଂ ଗତକାଲି ମଧ୍ୟ ବ୍ୟବସାୟୀ ସଂଘ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା, ସହର ପରିକ୍ରମା କରାଯାଇଥିଲା ଏବଂ ସମସ୍ତ ବ୍ୟବସାୟୀମାନଙ୍କୁ ଅବଗତ କରାଯାଇଥିଲା ବନ୍ଦ କରାଯିବା ପାଇଁ ଏବଂ ଆଜି ଜୋରଦାର ପ୍ରଭାବ ପଡ଼ିଥିବା ଦେଖାଯାଇଛି। ଜଗତସିଂହପୁର ଜିଲ୍ଲାରେ ସମସ୍ତ ଦୋକାନ ବନ୍ଦ ରହିଥିବା ଦେଖାଯାଇଛି। ମଧ୍ୟ ନିଶ୍ଚିତ ଭାବରେ ନିଜର ମାଟିର ପୁଅକୁ ସମ୍ମାନ ଦେବା ପାଇଁ ବନ୍ଦରେ ସମସ୍ତେ ସ୍ୱତଃପ୍ରଭୁତ ଭାବେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁରରୁ ରହିଥିଲା ଆମ ପ୍ରତିନିଧି ମନୋଜ ଦାସ, ସେ କହୁଥିଲେ କି ଜଗତସିଂହପୁରରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଛି, ତାହାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଉଥିଲେ। ଗତ 14 ତାରିଖରେ କାଶ୍ମୀର ପୁଲୱାମାରେ ପାକିସ୍ତାନର ଆତଙ୍କୀ ହମଲା ଶହୀଦ ହୋଇଛନ୍ତି ଆମ ଦେଶର 40 ଜଣ ଯବାନ। ଶହୀଦ ଯବାନମାନଙ୍କୁ ସମ୍ମାନ ଜଣାଇ ରାଉରକେଲା ବ୍ୟବସାୟୀ ସଂଘ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ରହିଛି। ସେହିପରି ଆଠମଲ୍ଲିକ, ଜିଉ, ଦୟଗିରିରେ ମଧ୍ୟ ବନ୍ଦ ପାଳନ ଚାଲିଛି। ଶହୀଦଙ୍କୁ ସମ୍ମାନ ଜଣାଇ ଦୋକାନ ବଜାର ବନ୍ଦ ରଖାଯାଇଛି। ଆମ ଦେଶରେ ଯେଉଁ ଏତେ ବଡ଼ କ୍ଷତି ହୋଇଛି, ତ ବ୍ୟବସାୟୀମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏ ସମ୍ବେଦନା ନେଇକି ଆମେ ସାରା ଭାରତବର୍ଷରେ ଗୋଟେ ଦିନ ବେପାର ବନ୍ଦର ଆହ୍ୱାନ ଦେଇଛୁ, ନଟ୍ ଫର୍ ଏନି ଷ୍ଟ୍ରାଇକ୍, ବେପାର ବନ୍ଦ। ଆମେ ସେଦିନ ତାଙ୍କ ସମ୍ମାନରେ କୌଣସି ପ୍ରକାର ବ୍ୟବସାୟ କରିବୁନି ଏବଂ ତାଙ୍କ ପ୍ରତି ଆମେ ଆମ ଶ୍ରଦ୍ଧାଞ୍ଜଳି ଜଣାଇବୁ। ଯବାନମାନଙ୍କ ଅମର ଆତ୍ମାର ସ୍ୱର୍ଗତି ନିମନ୍ତେ ଆମେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାକେ ବନ୍ଦ ପାଳନ କରିବାକୁ ସ୍ଥିର କରିଛୁ ଆଠମଲ୍ଲିକ ବ୍ୟବସାୟୀ ସଂଘ ତରଫରୁ। ଆଉ ସନ୍ଧ୍ୟାବେଳେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ହେବ ଏବଂ ସମୂହ ଦୀପଦାନ କରିବାର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପଦୀୟ ପ୍ରଜ୍ୱଳନ କଲାପରେ ତାପରେ ନିଷ୍ପତ୍ତି ନେବୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏହି ବନ୍ଦ ପାଳନ କରୁଛୁ ଏବଂ ସମୟ ପାଇଲେ ପଦକ୍ଷେପ ନେବୁ ପାକିସ୍ତାନ ଉପରେ ଆମେ କିଭଳି ନିଜର ତାଙ୍କର ବର୍ବରତାକୁ ରାଗ ସୁଝାଇବା ପାଇଁ ଆମେ କ'ଣ କରିପାରୁ।